ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Daily Wonder। ମୁଁ ଆଜି ଆପଣମାନଙ୍କ ପାଇଁ ପଣସ କୋପ୍ତା କରିର ରେସିପି ନେଇକି ଆସିଛି। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ଏବେ ଆସନ୍ତୁ, ଆଉ ଲେଟ୍ ନ କରିକି ରେସିପି ପ୍ରିପେୟାର କରିବା ଆରମ୍ଭ କରିବା। ମୁଁ ଏଠାରେ ହାଫ୍ କେଜି ପଣସ ନେଇଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସରରେ ତିନିଟି ହ୍ୱିସିଲ୍ ଦେଇକି ସିଝାଇ ଦେବି। ପଣସ ସିଝିବା ଟାଇମ୍ରେ ମୁଁ ଏଥିରେ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇ ନେବି। ଏବେ ଏଠାରେ ଆମ ପଣସ ଭଲ ଭାବରେ ସିଝି ଯାଇଛି। ୟାକୁ ଏବେ ଆମେ ଭଲ ଭାବରେ ଚକଟି ଦେବା। ପଣସକୁ ଭଲ ଭାବରେ ଚକଟି ସାରିବା ପରେ ଆମେ ସେଥିରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାପରେ କିଛି କଟା ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା ଆଉ କିଛି କଟା ପିଆଜ ଆଉ ଆମେ ଯେଉଁ ପେଷ୍ଟ ବନେଇଥିଲେ ଅଦା ରସୁଣର ପେଷ୍ଟ, ଆମେ ସେଥିରୁ ବି 1 ଚାମଚରୁ 1.5 ଚାମଚ ସେଥିରେ ଆଡ଼୍ କରିଦେବା। ଆଉ ବେସନ 3ରୁ 4 ଚାମଚ ଦେଇ ଆମେ ତାକୁ ବହୁତ ଭଲ ଭାବରେ ମିକ୍ସ ମଧ୍ୟ କରିନେବା। ଆପଣ ଏହାକୁ ହାତରେ ବି ମିକ୍ସ କରିପାରିବେ। ହାତରେ ମିକ୍ସ କରିବା ଦ୍ୱାରା ବହୁତ ଭଲ ଭାବରେ ମିକ୍ସ ହେବ ଆଉ ବହୁତ ଶୀଘ୍ର ବି ମିକ୍ସ ହେବ। ଏବେ ଆସନ୍ତୁ, ଆମେ ଆମ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ଆମେ ହାତରେ ଭଲ ଭାବରେ ତେଲ ଲଗେଇକି ଛୋଟ ଛୋଟ ପଣସ କୋପ୍ତା ବନେଇବା। ଆପଣ ଯଦି କୋପ୍ତା କରି କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ବଲ୍ ସେପ୍ର ବନେଇଲେ ହିଁ ବହୁତ ଭଲ ହେବ। ଆଉ ଯଦି ଖାଲି କୋପ୍ତା ଖାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ସେପ୍ ଦେଇକି ବନେଇ ପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଏମିତି କୋପ୍ତା ବି ଖାଇଲେ ବହୁତ ଟେଷ୍ଟି ଲାଗିବ, କରି ବି ଖାଇଲେ ବହୁତ ଭଲ ଲାଗିବ। ଏବେ ମୋର ସବୁ କୋପ୍ତା ବନେଇବା ସରିଗଲା। ଏବେ ଆସନ୍ତୁ, ଆମେ ଆମ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ପ୍ୟାନ୍କୁ ଭଲ ଭାବରେ ଗରମ କରି ସେଥିରେ ତେଲ ଆଡ଼୍ କରିଦେବା। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଆମେ କୋପ୍ତା ତକ ସବୁ ଆଡ଼୍ କରିବା। କୋପ୍ତା ଆଡ଼୍ କରିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା, ହାଇ ରଖିବାନି, ନହେଲେ ସବୁତକ ପୋଡ଼ିଯିବ। 1ରୁ 2 ମିନିଟ୍ ପରେ ଆମେ ସବୁତକ କୋପ୍ତାକୁ ଭଲ ଭାବରେ ଓଲଟେଇ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର କୋପ୍ତା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ ସେମ୍ ପ୍ୟାନ୍ରେ 3ରୁ 4 ଚାମଚ ତେଲ ରଖି ବାକି ତକ ସବୁ ତେଲ କାଢ଼ି ନେଇଛି। ଆମେ ଏବେ ସେଇ ସେମ୍ ପ୍ୟାନ୍ରେ ତରକାରୀ ପ୍ରିପେୟାର କରିବା। ପ୍ୟାନ୍ ଗରମ ହେଇସାରିବା ପରେ ଆମେ ଏବେ ଏଥିରେ 2ରୁ 3ଟି ତେଜପତ୍ର, ଦୁଇଟି ଇଲାଇଚି, 7ରୁ 8ଟା ଗୋଲମରିଚ ଆଉ ଦୁଇ ପିସ୍ ଡାଲଚିନି ଦେଇ ତାକୁ ଟିକେ ଫ୍ରାଏ କରିସାରିବା ପରେ ଆମେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିଦେବା। ଏବେ ପିଆଜ ଟିକେ ଭଲ ଭାବରେ ଫ୍ରାଏ ହେଇସାରିବା ପରେ ଆମେ ଯେଉଁ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲେ, ଏଥିରେ ଆଡ଼୍ କରିଦେବା। ଏଇ ପେଷ୍ଟ ଟିକେ ଭାଜି ହେଇସାରିବା ପରେ ଆମେ ଏଥିରେ 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ମିର୍ଚ ପାଉଡ଼ର, 1 ଚାମଚ ନର୍ମାଲ ମିର୍ଚ ପାଉଡ଼ର ଆଉ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇକି ତାକୁ ଭଲ ଭାବରେ କଷି ନେବା। ମସଲା ଭଲସେ ଭାଜି ସାରିବା ପରେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ଏଥିରେ ଆଡ଼୍ କରିକି ତାକୁ ବି ଭଲ ଭାବରେ କଷି ନେବା। ମସଲା ଯେତେବେଳେ ଆମର ପୁରା ଭଲ ଭାବରେ ପ୍ରିପେୟାର ହେଇଯିବ, ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ କରିରେ, ସେତିକି ପାଣି ଆଡ଼୍ କରିଦେବେ। ପାଣି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପାଣି ଫୁଟି ସାରିବା ପରେ ଆମେ ଯେଉଁ କୋପ୍ତା ବନେଇକି ରଖିଛନ୍ତି, ତାକୁ ଏଥିରେ ଆଡ଼୍ କରିଦେବା। କୋପ୍ତାକୁ ଆଡ଼୍ କରିସାରିବା ପରେ ତରକାରୀ ଭଲ ଭାବରେ ଫୁଟିବା ଯାଏ ଆମେ ଅପେକ୍ଷା କରିବା। ତରକାରୀ ଫୁଟି ସାରିବା ପରେ ଆମେ ସେଥିରେ କିଛି ଗରମ ମସଲା, କିଛି କସ୍ତୁରୀ ମେଥି ଆଉ କିଛି କଟା ଧନିଆ ପତ୍ର ଦେଇ ତାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର ପଣସ କୋପ୍ତା କରି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏହାକୁ ଗରମ ଗରମ ଆମେ ସର୍ଭ କରିବା। ମୋର ଏହି ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।